ଢେଙ୍କାନାଳ ଜିଲ୍ଲାର ଭୁବନ ଏନ୍ଏସିର ନଗରପାଳ ଭାବେ ନିଜ ପଦକୁ ପୁନର୍ବାର ଫେରି ପାଇଛନ୍ତି ଶୁଭେନ୍ଦୁ କୁମାର ସାହୁ। ବିଜୁ ଜନତା ଦଳରୁ ନିର୍ବାଚିତ ହୋଇଥିବା ଭୁବନର ଶୁଭେନ୍ଦୁ କୁମାର ସାହୁଙ୍କୁ ଗତ 2024 ସେପ୍ଟେମ୍ବର 9 ତାରିଖରେ ରାଜ୍ୟପାଳ ନଗରପାଳ ପଦରୁ ବହିଷ୍କୃତ କରିଥିଲେ। ନିଜ ପଦର ଅପବ୍ୟବହାର କରିଥିବା ଅଭିଯୋଗରେ ରାଜ୍ୟପାଳ ବହିଷ୍କୃତ କରିଥିବାରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଶୁଭେନ୍ଦୁ କୁମାର ସାହୁ। ତେବେ ଆଜି ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ଯାହାକି ରାଜ୍ୟପାଳଙ୍କ ଆଦେଶକୁ ଖାରଜ କରିବା ସହିତ ପୁନଶ୍ଚ ନଗରପାଳ ଭାବରେ ଶୁଭେନ୍ଦୁ କୁମାର ସାହୁ ନିଜ ପଦ ଫେରି ପାଇଛନ୍ତି। ତେବେ ଧର୍ମର ବିଜୟ ହୋଇଛି ବୋଲି କହିଛନ୍ତି ଶୁଭେନ୍ଦୁ କୁମାର ସାହୁ। ଏହି ଅବସରରେ ଭୁବନରେ ବିଜୁ ଜନତା ଦଳର କର୍ମୀମାନେ ଉତ୍ସାହିତ ଥିବା ମଧ୍ୟ ଦେଖିବାକୁ ମିଳିଛି। ଶାସକ ଯେଉଁ ଅନ୍ୟାୟରେ ମୋତେ ଯିଏ ପଦରୁ ବହିଷ୍କୃତ କରିଥିଲେ, ଆଜି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମୋତେ ପଦକୁ ପୁଣି ଫେରିଯିବା ପାଇଁ କରାଯାଇଛି। ମୁଁ କେସ୍ରେ ଡିଗ୍ରୀ କରିଛି ଏବଂ ମୁଁ ସେଥିପାଇଁ ମୋର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେବି। ଏ ହେଉଛି ବିଜୁ ଜନତା ଦଳର ବିଜୟ। ଆମେ ଖୁସି ଆଉ ଭୁବନ ଅଞ୍ଚଳର ସମସ୍ତ ଜନସାଧାରଣର। ଏବେ ଆମେ ଖବର ପାଇଲୁ, ଯାହା ହଉ ଆମର ପୂର୍ବତନ ନଗରପାଳ ଯୋଉଟା କୁହାହଉଥିଲା ମୁନା ଭାଇଙ୍କୁ, ସେ ବି ବର୍ତ୍ତମାନ ପୁଣି ସେ ନଗରପାଳ ହେଲେ। ଆମେ ଭୁବନର ସମସ୍ତ ଜନସାଧାରଣ ବହୁତ ଖୁସି ଅଛୁ। ଚକ୍ରାନ୍ତକାରୀ ଲୋକ ଅନ୍ୟାୟ କରି ଶୁଭେନ୍ଦୁ କୁମାର ସାହୁ ମୁନ୍ନା ଭାଇକୁ ଗାଦିଚ୍ୟୁତ କରିଥିଲେ। ବହୁତ ଦିନ ଗଲା ପରେ ଆଜି ମୁନ୍ନା ଭାଇ ଦୀର୍ଘ 3 ଦିନ ଧରି ମା କାଳୁଣୀ ଦେବୀଙ୍କ ଶରଣାପନ୍ନ ହୋଇ ତାଙ୍କ ସେବା କରୁଛନ୍ତି। ତାଙ୍କ ଆଶୀର୍ବାଦରୁ ଆଜି ପୁନର୍ବାର ହାଇକୋର୍ଟଙ୍କ ରାୟ ଅନୁସାରେ, ଶୁଣାଣି ଅନୁସାରେ ସେ ପୁନର୍ବାର ସେ ଗାଦିରେ ବସିଛନ୍ତି।